ଅଙ୍ଗନବାଡ଼ି କେନ୍ଦ୍ରଟି ପ୍ରାୟ 2 ବର୍ଷ ହେଲାଣି କାମ ସରିଲାଣି, କିନ୍ତୁ ସରକାରୀ ସ୍ତରରେ କୌଣସି ପ୍ରୋବ୍ଲେମ୍ ଥିବାରୁ ସେମାନେ ଘରଟି ତାବି ପକାଇ ରଖିଛନ୍ତି। ପିଲାମାନେ ଘରେ ବସି ପାଠ ପଢ଼ୁଛନ୍ତି, ତାଦ୍ୱାରା ପିଲାଙ୍କର ବହୁତ ଅସୁବିଧା ହେଉଛି। ତେଣୁ ସେ ସରକାରୀ ସ୍ତରରେ ଯାହା ବି ହେଉନା କାହିଁକି, ଆମର ତୁରନ୍ତ ଘର ଖୋଲା କଲେ ପିଲାମାନେ ପାଠ ପଢ଼ିବେ ଏବଂ ଉପକୃତ ହେବେ। ଦେଖନ୍ତୁ, ଏଇ ଦିଗରେ ନିଶ୍ଚିତ ଭାବରେ ଯେଉଁଟା ଜଣା ପଡ଼ିବା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ଲକରେ ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଇମିଡ଼ିଏଟଲି ସେଠିକି ଯିବେ। ଆଉ ତାଙ୍କର ଯଦି ସେ ଠିକାଦାରଙ୍କର ସେଠି କାମ କମ୍ପ୍ଲିଟ୍ ହେଇଯାଇଥିବ, ଯଦି ପେମେଣ୍ଟ କି ଏଦ୍ୱାରା ଇସ୍ୟୁଜ୍ ଅଛି ସେଇଟା ସର୍ଟ ଆଉଟ୍ ଅଲଗା ହେବ। କିନ୍ତୁ କୌଣସି ପରିସ୍ଥିତିରେ ଯଦି ଘର କମ୍ପ୍ଲିଟ୍ ହେଇଥିବ ତାହେଲେ ସେଠି ଲକ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ତାକୁ ଇମିଡ଼ିଏଟଲି ଖାଲି କରାହେବ।